ଦେଖନ୍ତୁ ମୁଁ ଏମିତି ଗୋଟି କଲର କରିବା ପାଇଁ ମସଲା ପ୍ରସ୍ତୁତ କରିଛି। ଏଥିରେ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟିଏ ଟମାଟୋ ପକାଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେଇଛି। ଦେଖନ୍ତୁ ଗୋଟି କଲର କରିବା ପାଇଁ ଦେଖନ୍ତୁ ମୁଁ ଏଠି କଲରକୁ ସିଝାଇ ଦେଇଥିଲି। ଏହିପରି ଭାବରେ ଗୋଟେ ସାଇଡ଼ରୁ ମୁଁ କାଟିଛି। ଦେଖନ୍ତୁ ସବୁ କଲରକୁ ମୁଁ ଏହିପରି ଭାବରେ କାଟିଛି। ଆମେ ଏବେ ମସଲା ପ୍ରସ୍ତୁତ କରିବା। ମସଲା କଲର ଏବେ ଆମେ ଫାଷ୍ଟ ମସଲାଟିକୁ କଷିବା। ଚାଲନ୍ତୁ ଏବେ ମସଲା କଷିବା। ଦେଖନ୍ତୁ ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ବର୍ତ୍ତମାନ ମୁଁ ମସଲାକୁ କଲର କଲରାରେ ମସଲା ବି ପିଡ଼ାଇ ସାରିଲେଣି। ଏବେ ଭାଜିବି ଆଉ ଏତିକ ମସଲା ମୋର ପଳେଇଛି। ଏତିକ ରଖିଦେବି, ଫ୍ରିଜ୍ରେ ରଖିଦେବି। ଆଉ ଯାହା କହିବା ପାଇଁ ହେଲେ ମସଲାଟା ଆପଣ ୟୁଜ୍ କରିପାରିବେ, ମୁଁ ବି ୟୁଜ୍ କରିବି। ଏବେ ଚାଲନ୍ତୁ ଭାଜିବା। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ବି ଗରମ ସରିଲାଣି। ବର୍ତ୍ତମାନ ମୁଁ କଲରାକୁ ଆଣିଛି। ହେଇଯାଇଛି ଆମର ଏବେ ଗରମ ଗରମ ଗୋଟି କଲରା ଭଜା। ଆସନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ।